ଆସିବ ମୋତେ ଏବେ କହିବ ଏଇଟା ପୁରା ନାଳ ଏଇଟା ବା ନାଳ ବଡ଼ ମୁଣ୍ଡ ନାଳ ପୁଣି ଗଡ଼ିଆ ରାଟୁ ଯିବୁ ଭାଇଆ ରାଟୁ ଯାଇ ଗୋବର ଗୋଟେଇବୁ ଦିଦି ଯିବ କଲେଜ ପାଠ ପଢ଼ିବା ପାଇଁ ତାକୁ ସାଇକେଲରେ ନେଇକି ଯିବୁ ଛାଡ଼ିବା ପାଇଁ ହେଲା ଦିଦି ଯିବ ଦିଦି ସ୍କୁଲ ଯିବ ଦିଦିକି ଯିବୁ ପାଠ କଲେଜ ଛାଡ଼ିବା ପାଇଁ ସାଇକେଲ ନେଇକି ଯିବୁ ଗାଡ଼ି ଦେବିନି ଗାଡ଼ି ଚଲା ଶିଖିନୁ ବା ଗାଡ଼ି ନେଇକି ଯିବୁ ଆଉ ନା ତୁ ବା ସାଇକେଲ ନେଇକି ଯିବୁ ସାଇକେଲ ଫାଇକେଲ ନବନି ଆଉ ଲୁନା ଉଡ଼ାଇ କି ନେବି ତୋ ପାଇଁ ଲୁନା ନେଇକି ଯିବୁ ଫଟୋ ପଟିଆ କ'ଣ କହୁଛୁ ଖାଲି ଲୁନା ନେଇକି ଯିବୁ ଦିଦି ପଛରେ ବସିବ ତୁ ଚଲେଇକି ଯିବୁ କ'ଣ କହୁଛୁ ନା ଆଉ କ'ଣ ତୋ ପାଇଁ ସ୍କୁଟି କିଣିବି ସ୍କୁଟି କିଣିବି ତୋ ପାଇଁ କାର କିଣା ହବ କାର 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 କିଣିବି ତୁ ବା ପ୍ରବଳ ଦୁଷ୍ଟ ସେଇଥିପାଇଁ ଲୋକ କ'ଣ କୁହନ୍ତି ନଣ୍ଡା ମୁଣ୍ଡିଆ ଡ୍ରାଇଭର गाड़ी हेला पानी पेट्रोल कला चा पानी चा हेला लुनिया हरपस के लखनिया कुनिया डेडी का डाला ले गाड़ी गला चीड़ी कुनिया डे बिंदी बिंदी गला चाड़ी कुनिया डाला गाड़ी पाड़ी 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 भैया बा भैया खाइलु କ'ଣ ଖାଇଲୁ କ'ଣ ଖାଇଲୁ ତରକାରୀ ଆଲୋ କ'ଣ ଖାଇଲୁ କ'ଣ ଭैया ବା କ'ଣ ଖାଇଲୁ କ'ଣ କ'ଣ ଖାଇଲୁ କିଛି ଖାଇନୁ କିଛି ଖାଇନୁ କ'ଣ ଖାଇଲୁ କ'ଣ କ'ଣ ଖାଇଲୁ କ'ଣ भैया भैया आटो को से बोल दे भैया भैया दे दे मैं देखे दीदी दे दीदी मुँह बोलो दे दीदी दे सोई
ଆମ ଗୁଡୁନୁ ଶୋଇ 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 ଆମ ଗୁଡୁନୁ ଶୋଇ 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 ଆମ ଗୁଡୁନୁ ଶୋଇ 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 ଆମ ଗୁଡୁନୁ ଶୋଇ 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 ମୋ ଝିଅ ଶୋଇ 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 ମୋ ଝିଅ ଶୋଇ ମୋ ପୁଅକୁ କରୁନାହାନ୍ତି ମୋ ପୁଅକୁ କରୁନାହାନ୍ତି ମୋ ପୁଅକୁ ଧେଇ ଧେଇ କରୁନାହାନ୍ତି ଶୋଇ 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 ମୋ ଝିଅ ଶୋଇ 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 ମୋ ଗୁଡୁନୁ ଶୋଇ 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 ମୋ ଗୁଡୁନୁ ଶୋଇ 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 ଓ ବାଇଆ ଡୁଗୁ ଗୁଡୁନୁ ଶୋଇ ମୋ ପୁଅକୁ କରୁନାହାନ୍ତି ଧେଇ ଧେଇ କରୁନାହାନ୍ତି ଗୁଡୁନୁ ଶୋଇ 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 ଗୁଡୁନୁ ଶୋଇ ଶୋଇ ଓ ଓ ବାବା କରୁନାହାନ୍ତି ଭାଇଆ ଆମର ଶୋଇ ଶୋଇ ନା ଆଉ ଦରକାର ନାହିଁ ଆଉ ଦରକାର ନାହିଁ ମୋ ପୁଅକୁ ମୁଁ କରିବି ଖା। ଗୁଡୁନୁ ରାଗିବ କେତେ ପଇସା ଦେଖିଲୁ ଏ ଡାକୁଛନ୍ତି ସେ हजारी अथी पति को देव नहीं बस चिरे बनवाई ନିଦ ଲାଗିଲାଣି ଶୋଇବ 11:30 12ଟା ବାଜିବ